ସୁପ୍ରଭାତ ପିଲାମାନେ ଆମେ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି କବିତାଟିକୁ ପଢ଼ିବା ଏ କବିତାର କବି ହେଲେ ବିଦ୍ୟୁତ୍ ପ୍ରଭା ଦେବୀ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟ୍ରା ଗ୍ରାମରେ ଉଣେଇଶହ ଛବିଶ ମସିହାରେ ଜନ୍ମଗ୍ରହଣ କରିଥିଲେ ସେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ସୁପ୍ରସିଦ୍ଧା ନାରୀ କବି ଭାବରେ ସୁପରିଚିତା ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା ସ୍ୱପ୍ନ ଦୀପ ବନ୍ଦନିକା ଯାହାକୁ ଯିଏ ମରିଚିକା ଝରାଶିଉଳି ଆଦି ଅନ୍ୟତମ ତାଙ୍କର ସମସ୍ତ କାବ୍ୟକୃତିକୁ ବିଦ୍ୟୁତ୍ ପ୍ରଭା ଗ୍ରନ୍ଥାବଳୀରେ ସ୍ଥାନିତ କରାଯାଇଛି ତାହେଲେ ପିଲାମାନେ ଏବେ ତ ଆମେ ସେଇ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ବିଷୟରେ ଜାଣିଲେ ଏବେ ଆମେ ଆସିବା ବିଷୟର ଭାବଧାରା ଉପରେ ଟିକେ ସମ୍ୟକ୍ ସୂଚନା ଜାଣିବା ଯେ ଏହି ଉକ୍ତ ଧୂଳି କବିତାଟି ବିଦ୍ୟୁତ୍ପ୍ରଭା ଦେବୀଙ୍କର ଅନ୍ୟ ଏକ ସାର୍ଥକ କବିତା ଏଥିରେ ଧୂଳି ଅତି କ୍ଷୁଦ୍ର ହେଲେ ମଧ୍ୟ କିପରି ସୃଷ୍ଟିର ଆରମ୍ଭରୁ ରହି ସବୁ କିଛି ଦେଖୁଛି ଓ ନିଜକୁ ଅତି ଦିନହୀନ ବୋଲି ପରିଚୟ ଦେଉଛି ତା ସହିତ ନିଜଠାରେ ଅହଙ୍କାର ନ ରହିବା ହିଁ ଏହି କବିତାର ମର୍ମବାଣୀ ताले पिला बने ये बेटा में कॉपी पर दिच्छे और जानी तो विषय और समय सूचना मत दे जानी ले ये बेटा में गीतों टिको सुनी मैं पहले मैं टिके मानो देकी सुनी मैं आकाश तोले धुली कनामु विश्वयति साना জীবনে মোর নাহি তো কেবে সাথে অভিমান চন্তু জীব পাদ রিপাদ পীড়ি মতে নির্বিকারে তথাপি মুহি পডিছি ধরা পথে জগতে মোর কি যায় আসে দুঃখে বা সুখে এটি কি জানে বিশ্ব জীব মোর বুকে বাক্যহীন নিঃশ্বি ভরসা চির ସକଳ ଚାପ ନେବାରେ ସହି ଦକ୍ଷିର ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ ଆକାଶ ତଳେ ଧୂଳି କଣାମୁ ବିଶ୍ୱତିଶାନ ତାହେଲେ ପିଲାମାନେ ଏବେ ତ ଆମେ ଗୀତ ଟିକି ଭଲ ଭାବରେ ଶୁଣିଲ ତୁମେ ଏମିତି ପଢ଼ିବାକୁ ଚେଷ୍ଟା କରିବ ତାପରେ ଏବେ ଆମେ ଆସିବା କିଛି ମୁଁ କଠିନ ଶବ୍ଦର ଅର୍ଥ କହୁଛି ତାକୁ ତୁମେ ଖାତାରେ ଲେଖିବ ଯେ ବିଶ୍ୱେ ନେ ପୃଥିବୀରେ ସାଥେ ସହିତ ଅଭିମାନ ଗର୍ବ ଅହଙ୍କାର ଜନ୍ତୁ ଜୀବ ଜୀବଜନ୍ତୁ ସବୁରି ସମସ୍ତଙ୍କର ପୀଡ଼ କଷ୍ଟ ଦିଏ ନୀତି ସବୁବେଳେ ନିର୍ବିକାର ବିକାର ନଥିବା ଧରାପଥେ ପୃଥିବୀର ବାଟରେ ବୁକେ ଛାତିରେ ନିଶ୍ୱ ଯାହାର କିଛି ନାହିଁ ବା ଦରିଦ୍ର ଦକ୍ଷ ଯୋଗ୍ୟ ଶିର ମଥା ସୃଷ୍ଟି ସର୍ଜନା ତିଆରି ଅଭିଯାନ ଆଗକୁ ଯିବାର କାର୍ଯ୍ୟ ବାକ୍ୟହୀନ କଥା ନଥିବା ବା କଥା କହିପାରେ ନାହିଁ ତାହେଲେ କିଛି ମୁଁ କଠିନା ଶବ୍ଦର ଅର୍ଥ କହିଲି এব আমি বিষয়টি বুজিবা এই ছীয়া কবি ভি ভাল কবিধাটি তাৰ মৰ্ম ভাল আমি টিকে বুজিবা দেখাইছোঁ আকাশ তলে ধূলিকণা মোৰ বিশ্বে অতি সান যে আকাশ তলৰে মোৰ ধূলিকণা বিশ্ব মানে পৃথিৱীৰে মই সবুঠাৰ সান জীৱন মোৰ নাই তো কে କାସାଥେ ଅଭିମାନ ଧୂଳିକଣାଟି ଆକାଶ ତଳେ ରହିଛି ସେ ପୃଥିବୀରେ ଅତି ସାନ ଅଟେ ତା'ର ଜୀବନରେ କାହାସାଥେ କେବେ ଅଭିମାନ ରଖି ନାହିଁ କାହା ସାଥିରେ ତା'ର ମାନ ଅଭିମାନ ନାହିଁ ଜନ୍ତୁ ଜୀବ ସବୁରି ପାଦ ପୀଡ଼ ନୀତି ମୋତେ ନିର୍ଭିକାରେ ତଥାପି ମୁଁ ହିଁ ପଡ଼ିଛି ଧରା ପଥେ ଯେ ପ୍ରତ୍ୟେକ ଜୀବଜନ୍ତୁଙ୍କର ପାଦ ତା ଉପରେ ପଡ଼ି ପୀଡ଼ା ଦେଇଥାଏ ହେଲେ ସେ ସବୁକୁ ଧୂଳି ବିକାରହୀନ ଭାବରେ ସହିନେଇ ଏ ପୃଥିବୀରେ ପଡ଼ିଛି ଯେତେ ଦୁଃଖ ଆସିଲେ ମଧ୍ୟ ସେ ବିଚଳିତ ହୋଇନାହିଁ ଯେତେ ଜୀବଜନ୍ତୁ ସବୁ ତା ଉପରେ ଚାଲନ୍ତି ଏବଂ ସମସ୍ତଙ୍କର ପାଦ ପୀଡ଼ା ଧୂଳି ସହୁଛି ହେଲେ ବି ସେ ବିକାରହୀନ ଭାବରେ ସେ ସବୁକୁ ସହିନେଇ ଏ ପୃଥିବୀରେ ପଡ଼ିଛି ଯେ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ ଏତିକି ଜାଣେ ବିଶ୍ୱ ଜୀବ ମିଶେଇ ମୋର ବୁକେ ଯେ ଜଗତର ଦୁଃଖ ସୁଖରେ ତାର କିଛି ଲୋଡ଼ା ନାହିଁ କିଛି ଦରକାର ନାହିଁ କି କିଛି ପ୍ରୟୋଜନ ନାହିଁ ମାତ୍ର ବିଶ୍ୱର ପ୍ରତ୍ୟେକ ଜୀବ ତା ଦେହରେ ଶେଷରେ ମିଶିଥାନ୍ତି ଏ କଥା ସିଏ ଜାଣିଛି ଧୂଳି ଏତିକି ଜାଣିଛି ଯେ ତାର କାହା ଦୁଃଖ ସୁଖରେ ତାର ଲୋଡ଼ା ନାହିଁ କିନ୍ତୁ ଏତିକି ସେ ଜାଣିଛି ଯେ ବିଶ୍ୱ ଜୀବ ଶେଷରେ ବିଶ୍ୱରେ ଯେତେକ ଜୀବ ଅଛନ୍ତି ଶେଷରେ ସମସ୍ତେ ଦିନେ ନା ଦିନେ ଏ ଧୂଳି ସାଙ୍ଗରେ ମିଶିଯିବେ ନିଜର ଦେହକୁ ଏ ଧୂଳିରେ ମିଶାଇ ଦେବେ ଏ କଥା ସେ ଜାଣନ୍ତି ବାକ୍ୟହୀନ ନିଶ୍ୱମୁହିଁ ଭରସାହୀନ ଚିର ସକଳ ଚାପ ନେବାରେ ସହି ଦକ୍ଷ ଏମ ଶିର ବାକ୍ୟହୀନ ଏ ଧୂଳି କହିପାରେ ନାହିଁ କଥା କହିପାରେ ନାହିଁ ସେ କଥା କହିପାରେ ନାହିଁ ତା'ର କେହି ହେଲେ ଭରସା ନାହିଁ ସବୁବେଳେ ସେ ନିଃଶ୍ୱ ଅଟେ ସବୁବେଳେ ସେ ନିଃଶ୍ୱ ଅଟେ ବା ଦରିଦ୍ର ଅଟେ ବା ତା'ର କିଛି ନାହିଁ ତଥାପି ସକଳ ଚାପ ଇଏ ସବୁ ପ୍ରକାରର ଚାପକୁ ସହି ନେବା ପାଇଁ ବା କଷ୍ଟକୁ ସହିନେବା ପାଇଁ ତା'ର ମଥା ଦକ୍ଷ ଅଛି ଦକ୍ଷ ଏ ମଶିର ଶିର ହେଉଛି କ'ଣ ମଥା ତାହେଲେ ଏ ପୃଥିବୀରେ ତାର ସିଏ କଥା କହିପାରେନି ତାର କେହି ସାହା ଭରସା ନାହାନ୍ତି ହେଲେ ବି ସେ ସବୁଦିନ ପାଇଁ ସଦାସର୍ବଦା ସେ ଏକୁଟିଆ ଭରସାହୀନ ତା ପାଖରେ କେହି ନାହାନ୍ତି କିନ୍ତୁ ଏ ସୃଷ୍ଟିରେ ଥିବା ସକଳ ଚାପକୁ ସହି ନେବାକୁ ତାର ସେ ସକ୍ଷମ ହୁଏ ବା ତା'ର ମଥା ଦକ୍ଷ କରି ରଖିଛି ସବୁ ପ୍ରକାର ଦୁଃଖକୁ ସେ ସହି ପାରୁଛି ତାହେଲେ ଆମେ ଏ ଧୂଳିଠାରୁ ଏଇଭଳି ଗୁଣକୁ ଶିକ୍ଷା କରିବା ଉଚିତ ଯେ ଜୀବନରେ ଯେତେ ଘାତ ପ୍ରତିଘାତ ଆସୁ ମଧ୍ୟ ଆମେ ତାକୁ ମଥାପତି ସହିବା ଏବଂ ସେଥିରେ ବିଚଳିତ ହେବା ସୃଷ୍ଟି ଦିନୁ ଦେଖୁଛି ବସି ସକାଳ ଅଭିଯାନ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ ତାହେଲେ ସୃଷ୍ଟିର ଆରମ୍ଭ ବେଳୁ ଯେବେଠାରୁ ସୃଷ୍ଟିର ଆରମ୍ଭ ଅଛି ସେବେଠାରୁ ସବୁ କିଛି ଅଭିଯାନକୁ ସେ ବସି ଦେଖୁଛି ସବୁ ପ୍ରକାର କାମକୁ ସେ ଦେଖୁଛି ଏ ମହାକାଶ ତଳେ ସେହି ଧୂଳିକଣା ପଡ଼ି ରହିଛି ବିଶ୍ୱରେ ସେ ଅତି ସାନ ଅଟେ ବିଶ୍ୱରେ ଅତି ସାନ ହେଲେ ମଧ୍ୟ ସେ ବିଶ୍ୱରେ ଘଟିଥିବା ସବୁ ଘଟଣାବଳୀ ସାଙ୍ଗରେ ତା'ର ସେ ସବୁ ଜାଣିଛି ସବୁ ଦେଖିଛି ହେଲେ ମଧ୍ୟ ଆକାଶ ତଳେ ସେ ଧୂଳିକଣା ହୋଇ ସବୁଠୁ ସାନ ଭାବରେ ପଡ଼ିରହିଛି ତା'ର କେହି ଭରସାହୀନ ବା ସେ ଚିର ଦରିଦ୍ର ହେଲେ ମଧ୍ୟ ସେ କେହି ନଥିଲେ ମଧ୍ୟ ତା'ର ସେ ସବୁ ପ୍ରକାର ଦୁଃଖକୁ ଏ ପୃଥିବୀର ସକଳ ଚାପକୁ ବା ସବୁ ପ୍ରକାର ଦୁଃଖକୁ ସହି ନେବାକୁ ସେ ତା'ର ମଥାକୁ ଦକ୍ଷ କରି ରଖିଛି ଏତେ ମଧ୍ୟ ସେ ସୃଷ୍ଟିର ଆରମ୍ଭ ଦିନରୁ ବସି ଦେଖୁଛି ତାର ଏଇ ସକଳ ସୃଷ୍ଟିର ସକଳ ଅଭିଯାନକୁ ସେ ଦେଖୁଛି ଆକାଶ ତଳେ ଧୂଳିକଣବୁ ବିଶ୍ୱ ହିଁ ଅତି ସାନ ତେଣୁ ବିଶ୍ୱରେ ଏତେ ସାନ ହେଲେ ମଧ୍ୟ ତା'ର ନିଜ ମନରେ ସାନ ବୋଲି ଦୁଃଖ ନାହିଁ କି ବଡ଼ ହେବାର ସୁଖ ନାହିଁ କି ଆଶା ଆକାଂକ୍ଷା ନାହିଁ କିନ୍ତୁ ଆମେ ତାହେଲେ ଏଇ ଧୂଳିଠାରୁ ଇଚିର ବାସ୍ତବ ସତ୍ୟକୁ গ্রহণ করা আবশ্যক তাহলে পিলা মানে মুমকে কিনি কণ বিষয়টি বুঝাই দিলি এবে আমি কিছু যে অভ্যাস প্রশ্ন উত্তর আলোচনা করা ছোটিয়া বিষয়টি আভ্যাস প্রশ্ন উত্তর আলোচনা করা এবার আমি শুবা দেখে ধূলিকণা নিজক কণ বলে কুচি ধূলিকণা নিজক ଧୂଳିକଣା ନିଜକୁ ଏ ବିଶ୍ୱରେ ଅତି ସାନ ବୋଲି କହୁଛି ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ ଧୂଳିକୁ ଜୀବଜନ୍ତୁମାନଙ୍କର ପାଦପିଡ଼ା ଦିଏ ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ିରହିଛି ଧୂଳି ସମସ୍ତଙ୍କର ପାଦର ପୀଡ଼ା ସହି ନିର୍ଭିକାରରେ ଏ ଧରାପଥରେ ପଡ଼ିରହିଛି ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି ବିଶ୍ୱର ପ୍ରତ୍ୟେକ ଜୀବ ଶେଷରେ ଧୂଳିର ଦେହରେ ମିଶିଥାନ୍ତି ବୋଲି ଧୂଳି କହିଛି ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି ନା ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ବସି ରହି ସମସ୍ତ ଅଭିଯାନକୁ ଦେଖୁଛି ଏତେ ଗଲା ଏକ ନମ୍ବର ତାପରେ ଆସିବ ଦୁଇ ନମ୍ବର ଯେ ଧୂଳିକଣା ନିଜକୁ ଅତି ସାନ ମନିବାର କାରଣ କ'ଣ ଧୂଳିକଣାର ଆଗରେ ଏକ ସୀମାହୀନ ଅନନ୍ତ ଆକାଶ ରହିଛି ଏତେ ବଡ଼ ବିରାଟ ପୃଥିବୀ ଅଛି ପୃଥିବୀରେ ଅନେକ ବଡ଼ ବଡ଼ ଜୀବଜନ୍ତୁ ରହିଛନ୍ତି ସେମାନଙ୍କ ତୁଳନାରେ ଧୂଳିକଣା ନିଜକୁ ଅତି ସାନ ବୋଲି ବିଚାର କରିଛି ସତରେ ପିଲେ ଏ ପୃଥିବୀରେ ବହୁତ ବଡ଼ ବଡ଼ ଜୀବ ତା ସାଙ୍ଗରେ ଧୂଳି କିଛି ନୁହେଁ ତେଣୁ ସେ ନିଜକୁ ଅତି ସାନ ବୋଲି ମନେ କରିଛି ନିର୍ବିକାର ଭାବରେ ଧୂଳିକଣା କ'ଣ ଶହେ ପ୍ରତିଦିନ ଏ ଧରାପୃଷ୍ଠରେ କେତେ ଯେ ଜୀବଜନ୍ତୁ ଆତଜାତ ହୁଅନ୍ତି ତା'ର ସୀମା ନାହିଁ ସେହି ଜୀବଜନ୍ତୁମାନଙ୍କର ପାଦର ଆଘାତ ଧୂଳିକଣା ଉପରେ ପଡ଼ିଥାଏ ହେଲେ ସେ ସେହି କଷ୍ଟକୁ ନିର୍ବିକାର ଭାବରେ ସହିଥାଏ କେଉଁ କଥା ଧୂଳିକଣା ଭଲ ଭାବରେ ଜାଣେ ଏ ଜଗତରେ କାହାର କେତେ ଦୁଃଖ ବା ସୁଖ ଅଛି ସେଥିରେ ଧୂଳିକଣା ଆଦୌ ମୁଣ୍ଡ ଖେଳାଏ ନାହିଁ ବରଂ ମୃତ୍ୟୁ ପରେ ବିଶ୍ୱର ପ୍ରତ୍ୟେକ ଜୀବ ତାରି ଦେହରେ ମିଶିଯାଆନ୍ତି ଏ କଥା ସେ ଭଲ ଭାବରେ ଜାଣିଛି ଘ ନମ୍ବର ହେଲା ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି ଧୂଳିକଣା ମୁହଁ ଖୋଲି କିଛି କହିପାରେ ନାହିଁ ସେ ଅତି ନିଶ୍ୱୁଅ ଅଟେ ଚିରଦିନ ତାର କେହି ସାହା ଭରସା ନାହିଁ ହେଲେ ପ୍ରତିଦିନ ସମସ୍ତଙ୍କର ଚାପ ତା ଉପରେ ପଡ଼ିଥାଏ ସେହି ଚାପକୁ ସେ ନିଜର ମଥାରେ ସହି ନିଏ ସେଥିପାଇଁ ସେ ନିଜର ମଥାକୁ ଦକ୍ଷ ବୋଲି କହିଛି ଏଇଟା ହୋଇଗଲା ବିଲ କ'ଣ ଦୁଇ ନମ୍ବର ତିନି ନମ୍ବର ଦେଇଛି ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ୍ ଦିଆଯାଇଛି ସମ୍ପୂର୍ଣ୍ଣ ପଦ ଲେଖିବା ତା ଥ ବିଷୟ ଯଦି ତୁମେ ପଢ଼ିକି ମନେ ରଖିବ ତାର ଉତ୍ତର ଦେଇପାରିବ ଯେ ଡ୍ୟାସ୍ ପୀଡ଼ ମୋତେ ନିର୍ବିକାରେ ତଥାପି ମୁ ହିଁ ଡ୍ୟାସ୍ ଯେ ଜୀବଜନ୍ତୁ ସବୁରି ପାଦ ପୀଡ଼ୀ ନୀତି ମୋତେ ନିର୍ବିକାରେ ତଥାପି ମୁ ହିଁ ପଡ଼ିଛି ଧରା ପଥେ ଛଅ ନମ୍ବର ହେଲା ଏତିକି ଜାଣେ ବିଶ୍ୱ ଜୀବ ଡ୍ୟାସ୍ କ'ଣ ହେବ ଏତିକି ଜାଣେ ବିଶ୍ୱ ଜୀବ ମିଶାଇ ମୋର ବୁକେ ଗ ନମ୍ବର ସୃଷ୍ଟି ଦିନୁ ଦେଖୁଛି ବସି ଡ୍ୟାସ୍ ଡ୍ୟାସ୍ ବିଶ୍ଵେ ଅତି ସାନ ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ ଆକାଶ ତଳେ ଧୂଳି କଣାମୁ ବିଶ୍ଵେ ଅତି ସାନ ଇତ ଗଲା ପିଲା ତିନି ନମ୍ବର ବର୍ତ୍ତମାନ ଆସିବା ଆମେ ଚାରି ନମ୍ବରକୁ ଚାରି ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ তুমি তৰলাৰ্থ আগু লেখিছ তথাপি এবাৰ কিছু কৈচি যে জীৱনে মোৰ নাই তো কাচাথে অভিমান জীৱনে টৰ টৰ দেকি আমি অভিমান লেখিপাৰ উক্ত পদ্যাংশী নাৰী কবি বিদ্যুৎ প্ৰভা দেৱী ৰচিত ধূ কবিতাৰু আছে এঠাই ধূলি কিপৰি অহংকাৰ কৰি জানি নাহি তাহ কবি বৰ্ণনা কৰি ତାହେଲେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଧୂଳିକଣା ଅପେକ୍ଷା ଯଥେଷ୍ଟ ବଡ଼ ଏହି ମହାକାଶର ଅନନ୍ତ ସୀମା ତା ଆଗରେ ପଡ଼ିରହିଥିବାର ସେ ଦେଖିଛି ବିଶ୍ୱର ଏହି ଅନନ୍ତ ସୀମା ମଧ୍ୟ ତା ଆଗରେ ରହିଛି ବିଶ୍ୱରେ କେଡ଼େ କେଡ଼େ ବଡ଼ ଜୀବ ରହିଛନ୍ତି ସେସବୁ ତୁଳନାରେ ଧୂଳିକଣା ଅତି କ୍ଷୁଦ୍ର ନିଜ ଜୀବନରେ ସେ କେବେ କାହା ସହିତ ଗର୍ବ କରିବାର ଜାଣିନାହିଁ ବରଂ ଅତି କ୍ଷୁଦ୍ର ହୋଇ ସମସ୍ତଙ୍କର ବିଶାଳତାକୁ ପରଖି ଚାଲିଛି ତା'ର ଜୀବନ ଅତି କ୍ଷୁଦ୍ର ସେହି କ୍ଷୁଦ୍ର ଜୀବନକୁ ନେଇ ସେ ବେଶ୍ ସନ୍ତୁଷ୍ଟ ଅଛି ସରଳ ଓ ନିରାଡମ୍ବର ଜୀବନ ତାର ଆଦର୍ଶ ପାଲଟିଛି ବାସ୍ତବରେ କବିଙ୍କର ଏଇ ବର୍ଣ୍ଣନାଟି ଯଥାର୍ଥ ଅଟେ ଏଇ ତ ଗଲା କ ତା'ପରେ ଖବର ଆସିବ ଯେ ଜନ୍ତୁ ଜୀବ ସଭୁରି ପାଦ ପୀଡ଼ୀତି ମତେ ଯେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆସିଅଛି ଏଠାରେ ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳିକଣା କିପରି ନିଜର ମଥାରେ ସମସ୍ତଙ୍କର ପାଦର କଷ୍ଟକୁ ସହି ନେଉଛି ତାହା ବର୍ଣ୍ଣନା କରିଛନ୍ତି ଏ ସୃଷ୍ଟିରେ ଧୂଳିକଣା ଅତି କ୍ଷୁଦ୍ର ପଦାର୍ଥଟିଏ ତା ଆଗରେ ବିଶାଳ ଆକାଶ ରହିଛି ଆଉ ବିଶାଳ ପୃଥିବୀରେ ଅନେକ ବଡ଼ ବଡ଼ ଜୀବ ମଧ୍ୟ ରହିଛନ୍ତି ସେସବୁ ନିଜ ସହିତ ତୁଳନା କରି ଧୂଳିକଣା ଆପଣାର କ୍ଷୁଦ୍ରତ୍ୱକୁ ଆକଳନ କରୁଛି କାହା ସହିତ ତା'ର ମାନମନାନ୍ତର ନାହିଁ କାହା ଆଗରେ ସେ ନିଜର ଅହଙ୍କାର ଦେଖାଇ ନାହିଁ ବରଂ ପ୍ରତିଦିନ ଏ ଧରାପୃଷ୍ଠରେ ପ୍ରତ୍ୟେକ ଜୀବଜନ୍ତୁ ତା ଉପରେ ଆତଜାତ ହୁଅନ୍ତି ଧୂଳିକଣା ସେହି ପଦାଘାତକୁ ନିର୍ବିକାରରେ ସହିନିଏ ସେ ପ୍ରତି ମୁହୂର୍ତ୍ତରେ ଏ ଜଗତର ଜୀବଜନ୍ତୁଙ୍କର ପାଦ ପୀଡ଼ାକୁ ସହି ସହି ପଡ଼ିରହିଛି ଏବଂ ନିଜର ଏଇ ସହନଶୀଳତାକୁ ଉଦାହରଣ କରି ଦେଖାଇ ଦେଇଛି ଯେତେ ଯାହାର ଆଘାତ ଆସୁ আমি ধূলিকণা পৰি চহি নেবা উচিত বুলি এ কথা কবিতাৰে বৰ্ণনা হেঁচি তাস্তৱৰে কবি উ বেছ তাৎপৰ্যপূৰ্ণ হৈ পাৰিছে হ'ল খ গ'ল এবাৰ আচিব গগতে মৰ কি যায় আছে দুখে অভা সুখে যে উক্ত পদাঞ্চটি আম পঠিত সাহিত্য বহি ধূলি কবিতাৰু সংগৃহীত ଏଠାରେ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବି ଧୂଳିକଣା କିପରି କାହାରି ସୁଖ ଦୁଃଖରେ ଭାଗିଦାର ନୁହେଁ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଯେ ସବୁଥିରେ ପିଲେ ସେଇ ଧୂଳିକଣା ହେଉଛି କ୍ଷୁଦ୍ର ତାହାର ମନରେ ରାଗ ହିଂସା ଦ୍ୱେଷ ଅହଙ୍କାର ନାହିଁ ସେ ସମସ୍ତଙ୍କର ଦୁଃଖକୁ ସହିଛି ହେଲେ ମଧ୍ୟ ସେ ନିଜର ଅହଙ୍କାରକୁ କାହା ପାଖରେ ପରିପ୍ରକାଶ କରିନାହିଁ ତାହେଲେ ଏସବୁଗୁଡ଼ିକ ଉତ୍ତର ହେଉଛି ଏକା ତାହେଲେ ଏଇ ଧୂଳିକଣା କାହାର ଦୁଃଖ ସୁଖରେ ମୁଣ୍ଡ ଖେଳାଇବାକୁ ଚାହିଁନଥାଏ ତା'ର ଶୈଶବରୁ କିଛି ମିଳିନଥାଏ ବରଂ ସେ ଗୋଟିଏ ଚିରନ୍ତନ ସତ୍ୟକୁ ଅନୁଭବ କରିଛି ଯେ ବିଶ୍ୱର ପ୍ରତ୍ୟେକ ଜୀବ ନିଜର ଲୀଳାଖେଳା ଶେଷ କରି ପରିଶେଷରେ ତାହାରି ବୁକୁରେ ମିଶିଯିବେ ଅର୍ଥାତ୍ ଏତେ ଅହଙ୍କାର କରୁଥିବା ବଡ଼ ବଡ଼ ପ୍ରାଣୀ ଶେଷରେ ସେହି ଧୂଳିକଣା ସହିତ ଏକାକାର ହୋଇଯିବେ ଏହି ଚିରନ୍ତନ ସତ୍ୟକୁ ଧୂଳିକଣା ଭଲ ଭାବରେ ଅନୁଭବ କରିପାରିଛି ବାସ୍ତବରେ କବିଙ୍କର ଏହିଟି ଯଥାର୍ଥ ଅଟେ ତ ପ୍ରଥ ସରିଲା ଘ ନମ୍ବର ତାପରେ ଆସିଲା ଘ ନମ୍ବର ସକଳ ଚାପ ନେବାରେ ସହି ଦକ୍ଷ ଏମ ଶିର ଯେ ସକଳ ଚାପ ନେବାରେ ସହି ଦକ୍ଷ ଏମ ଶିର ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି ବି କବିତାରୁ ଆସିଛି ଏଠାରେ କବି ବିଦ୍ୟୁତ୍ ପ୍ରଭା ଦେବୀ ଧୂଳିକଣା କିପରି ଜଗତର ସବୁ ଚାପକୁ ଆପଣା ମଥାରେ ସହି ନେବାକୁ ସମର୍ଥ ହୋଇଛି ତାହା କବିତାରେ ବର୍ଣ୍ଣନା କରାଯାଇଛି ତାହେଲେ ଯେ ଏ ଧରା ପୃଷ୍ଠରେ ଧୂଳିକଣା ଅତି କ୍ଷୁଦ୍ର ଉପାଦାନଟିଏ ତଥାପି ତା ମନରେ ତିଳେ ହେଲେ ଅନୁସୋଚନା ନାହିଁ କି ଗର୍ବ ମଧ୍ୟ ନାହିଁ କି କାହା ସହିତ ତାର ଅଭିମାନ ମଧ୍ୟ ନାହିଁ ବରଂ ନିର୍ଭିକାରରେ ସେ ସୃଷ୍ଟିର ସମସ୍ତ ଜୀବଙ୍କର ପାଦାର ଆଘାତକୁ ସହି ନେଇଛି ଏ ଧରାପଥରେ ସେ ପଡ଼ି ରହିଛି ତାହାର ଏ ଧରାପଥରେ କାହାର ସୁଖ ଦୁଃଖରେ ସେ ଭାଗିଦାର ହୋଇପାରିନାହିଁ ତାର ପାଟି ଫିଟେ ନାହିଁ ସେ ନିଜର ମନର ତଳ କାହା ଆଗରେ ପ୍ରକାଶ କରିପାରେ ନାହିଁ ସେ ଅତ୍ୟନ୍ତ ଗରିବ ତା'ର କେହି ସାହା ଭରସା ମଧ୍ୟ ନାହାନ୍ତି ତଥାପି ଏକା ଏକା ସେ ବିଶ୍ୱର ସବୁ ପ୍ରାଣୀଙ୍କର ଚାପକୁ ସହି ନେବା ପାଇଁ ସମର୍ଥ ବୋଲି ଦୃଢ଼ କଣ୍ଠରେ ସ୍ୱୀକାର ଧୂିକଣା କ୍ଷୁଦ୍ର ହେଲେଶୀଳତା ଯେପରି ଭାବରେ ପ୍ରକାଶ କରିଛି ତା ବେଶ ମହତ୍ଵପୂର୍ଣ୍ଣ ହୋଇପାରିଛି ତାହେଲେ ତାପରେ ଆସିଲା ଉଁ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ ଯେ ଉକ୍ତ ପଦାଂଶଟି ଆମ ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆସିଛି ଏଠାରେ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ ଏ ବିଶ୍ୱରେ ଧୂଳିକଣା କିପରି ଅତ୍ୟନ୍ତ ସାନ ତାହା ବର୍ଣ୍ଣନା କରିଛନ୍ତି ଧୂଳିକଣାର ଆକାର ଖୁବ୍ କ୍ଷୁଦ୍ର ତା ଉପରେ ରହିଥିବା ନୀଳ ଆକାଶ ଯେପରି ବିରାଟ ଇଏ ପୃଥିବୀ ମଧ୍ୟ ଅନୁରୂପ ଭାବେ ବିରାଟ ତାହେଲେ ପୃଥିବୀର ପ୍ରତ୍ୟେକ ପ୍ରାଣୀ ମଧ୍ୟ ଧୂଳିକଣା ତୁଳନାରେ ଖୁବ୍ ବଡ଼ ହେଲେ ସାନ ବୋଲି ତା ମନରେ ହୀନମାନ୍ୟତା ଭାବ ନାହିଁ କି କାହା ସହିତ ମାନ ଅଭିମାନ ମଧ୍ୟ ନାହିଁ ବରଂ ଏ ସୃଷ୍ଟିର ଆରମ୍ଭ କାଳରୁ ସେ ଏହିପରି ବସି ରହିଛି ସବୁକିଛି ପରିବର୍ତ୍ତନକୁ ସେ ଲକ୍ଷ୍ୟ କରୁଛି ତାରି ଭିତରେ ସେ ସମସ୍ତଙ୍କର ପାଦ ପୀଡ଼ାକୁ ନିଜ ମଥାରେ ନିର୍ଭିକାର ଭାବରେ ସହି ନେଉଛି କାହାର ଦୁଃଖ ସୁଖରେ ସେ ଭାଗି ହେଉନାହିଁ ସବୁକିଛି ଚାପକୁ ସେ ନିଜର ମଥାରେ ସହି ନେଉଛି ଏସବୁ ସତ୍ତ୍ୱେ ଅତି ସାନ ଉପାଦାନ ଭାବରେ ସେ ଏ ସୃଷ୍ଟିରେ ସେହିପରି ପଡ଼ିରହିଛି ତାହେଲେ ବାସ୍ତବରେ କବିଙ୍କର ଉକ୍ତି ବେଶ୍ ଭାବପୂର୍ଣ୍ଣ ହୋଇପାରିଛି ତାପରେ ଆମେ ଆସିବା ପାଞ୍ଚ ନମ୍ବରକୁ ପାଞ୍ଚ ନମ୍ବର ଦେଇଛି ସମାନ ଅର୍ଥ ବୁଝାଉଥିବା ଗୋଟିଏ ଲେଖାଏଁ ଶବ୍ଦ ଲେଖ ଦେଇଛି ଜୀବନ ଜୀବନର କ'ଣ ହେବ ଜୀବନର ପ୍ରାଣ ଜନ୍ତୁ ଜନ୍ତୁର କ'ଣ ହେବ ପ୍ରାଣୀ ତାପରେ ଆଉ ଗୋଟେ ରହିଗଲା ଧରା ଧରାର କ'ଣ ଧରିତ୍ରୀ ନିଶ୍ୱ ଦରିଦ୍ର ଦକ୍ଷ ସମର୍ଥ ଏତେ ହେଲା ମୁଁ ଗୋଟିଏ ଗୋଟିଏ କହିଲି ତୁମେ ମଧ୍ୟ ଯେଉଁଟା ତିନିଟା ଲେଖେ ଲେଖିପାରିବ ଯଦି ଜାଣିଛ ଲେଖିପାରିବ ଛଅ ନମ୍ବର କ ନିର୍ଭିକାରେ ତଥାପି ମୁଁ ହିଁ ପଡ଼ିଛି ଧରା ପଥେ କ'ଣ ହେବ ଦେଇଛି ଗଦ୍ୟ ଆକାରରେ ଲେଖିବା ପାଇଁ କହିଛି ତଥାପି ମୁଁ ଏ ଧରାପୃଷ୍ଠରେ ନିର୍ବିକାର ଭାବରେ ପଡ଼ି ରହିଛି ଜଗତେ ମୋର କି ଯାଏ ଆସେ ଦୁଃଖେ ବା ସୁଖେ ତାହେଲେ ଏ ଦୁନିଆରେ ମୋର ଦୁଃଖ ବା ସୁଖରେ କ'ଣ ଯାଏ ଆସେ ବାକ୍ୟହୀନ ନିଶ୍ୱମୁହିଁ ଭରସାହୀନ ଚିର ମୁଁ ବାକ୍ୟହୀନ ଓ ଦରିଦ୍ର ଅଟେ ସର୍ବଦା ମୋର କେହି ସାହା ଭରସା ନାହାନ୍ତି ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର ସବୁ ପ୍ରକାରର ଚାପକୁ ସହି ନେବାରେ ମୋର ମଥା ଖୁବ୍ ଦକ୍ଷ ଅଟେ ଇ ତ ଗଲା ଛଅ ନମ୍ବର ତାପରେ ଆସିବ ସାତ ନମ୍ବର ଦେଇଛି କସ୍ତମ୍ଭରେ ଥିବା ଶବ୍ଦର ଅର୍ଥ ଖ ସ୍ତମ୍ଭରୁ ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇ ବାକ୍ୟ ଗଠନ କର ତାହେଲେ ଚିର ଚିର ଅର୍ଥ କ'ଣ ଖସ୍ତମ୍ଭର ଅଛି କ ସ୍ତମ୍ଭର ଅଛି ଚିର ଶିର ଜଗତ ନିଶ୍ୱ ଖ ସ୍ତମ୍ଭର ଅଛି ଯାହାର କିଛି ନାହିଁ ଦୁନିଆ ସର୍ବଦା ମୁଣ୍ଡ ଆକାଶ ତାହେଲେ କ ସ୍ତମ୍ଭର ଚିର ସହିତ ଖ ସ୍ତମ୍ଭର କ'ଣ ମିଳେଇବା ନା ସର୍ବଦା ଶିର ମାନେ ମୁଣ୍ଡ ଜଗତ ମାନେ ଦୁନିଆ ନିଶ୍ୱ ହେଉଛି ଯାହାର କିଛି ନାହିଁ ତାହେଲେ ବର୍ତ୍ତମାନ ଆମେ ବାକ୍ୟ ଗଠନ କରିବା ଯେମିତି ମୁଁ କହିବି ଚିର କ ସ୍ତମ୍ଭର ସମସ୍ତ ଶବ୍ଦକୁ ନେଇକି ବାକ୍ୟ କରିବା ପ୍ରତ୍ୟେକ ଶବ୍ଦକୁ ନେଇକି ତାହେଲେ ଚିର ଚିର ମାନେ କ'ଣ ସେ ଚିରକାଳ ଦୁଃଖୀ ଅଟେ ଦେଇଛି ଶିର ମୋର ଶିରରେ ପୀଡ଼ା ହେଉଛି ଜଗତ ଜଗତ ଏ ଜଗତରେ କିଛି ଚିରସ୍ଥାୟୀ ନୁହେଁ ନିଃଶ୍ୱ ହରିହର ନିଃଶ୍ୱ ଭାବରେ जीवन कटाउँछ ताले पहिला म त ए समस्त प्रश्न उत्तर आलोचना कली विषय टी बुझैली तुमे मन र विषय बुझि पारिथि त विषय र प्रश्न उत्तर आम खात त आज पनि कालांश यतिकि धन्यवाद